ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ଗତ ଫେବୃଆରୀ 2 ତାରିଖ ବୁଧବାର ଦିନ ଅପରାହ୍ନ 4ଟା 30 ମିନିଟ୍ ସମୟରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଭୁବନେଶ୍ୱର ମଣ୍ଡଳରେ ୱାର୍କଚାର୍ଜ ଏଚ୍ଆର୍ କର୍ମଚାରୀମାନଙ୍କର ଇପିଏଫ୍ ଲାଗୁ ସମ୍ବନ୍ଧରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଭୁବନେଶ୍ୱର ୱାଟକୋ 1, ୱାଟକୋ 2, ୱାଟକୋ ପୁରୀ ଏବଂ ଜନସ୍ୱାସ୍ଥ୍ୟ ଖଣ୍ଡ ଭୁବନେଶ୍ୱରର ପ୍ରାୟ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଅଶିଳ କୁମାର ବ୍ରହ୍ମ, ଉପସଭାପତି ପ୍ରସନ୍ନ କୁମାର ପଣ୍ଡା, କାର୍ଯ୍ୟାଳୟ ସମ୍ପାଦକ ସାରଙ୍ଗଧର ସାହୁ, ବାର୍ତ୍ତା ସମ୍ପାଦକ ଅନିଲ ପ୍ରଧାନ, ରାଜ୍ୟ ସମ୍ପାଦକ ଦୀନବନ୍ଧୁ ସେଠୀ, ଖଣ୍ଡ ସମ୍ପାଦକ ଚିତ୍ତସେନ ନାୟକ, ୱାଟକୋ 1 ଭୁବନେଶ୍ୱରର ସୁଧୀର ପାଣିଗ୍ରାହୀ, ୱାଟକୋ 2ର ହରେକୃଷ୍ଣ ମଲ୍ଲିକ ଏବଂ ଭୁବନେଶ୍ୱର ପିଏଚ୍ ଡିଭିଜନର କର୍ମଚାରୀମାନେ ଉପସ୍ଥିତ ରହି ୱାର୍କଚାର୍ଜ ଓ ଏଚ୍ଆର୍ କର୍ମଚାରୀମାନଙ୍କର ଚାକିରିରେ ପ୍ରବେଶ ଦିନଠାରୁ ଇପିଏଫ୍ ଲାଗୁ କରିବା ପାଇଁ କମିଶନରଙ୍କୁ ପତ୍ର ଲେଖିବା ସହ ଆସନ୍ତା 25 ତାରିଖରେ ଇପିଏଫ୍ ସମସ୍ୟା ସମ୍ବନ୍ଧୀୟ ଆଉ ଏକ ବୈଠକ ଅନୁଷ୍ଠିତ କରାଯିବା ନେଇ ସ୍ଥିରୀକୃତ କରାଯାଇଛି। ସେଇଟା ବାବଦକୁ ସରକାର କେବଳ ଏମ୍ପ୍ଲୟି ସାର୍ ଦିଆଯିବ। ସେଇଟା ଇପିଏଫ୍ କମିଶନ ତାକୁ ରିଲାକ୍ସ କରିବ, ଯେହେତୁ ଏତେ